ଗୋଟେ ସମୟର କଥା, ଗୋଟେ କୁକୁଡ଼ା ଶାଳରେ ଗୋଟେ ନାଲି କୁକୁଡ଼ା ରହୁଥିଲା। ସେ ନିଜ ଘର ନିଜେ ବନେଇଥିଲା। ସେ ଦିନରାତି ପରିଶ୍ରମ କରି ନିଜର ଖାଦ୍ୟ ନିଜେ ଜମାଉଥିଲା। ସେ କୁକୁଡ଼ା ବହୁତ ପରିଶ୍ରମୀ ଥିଲା। ତା ଘର ପାଖରେ ଯୋଉ ପୋଖରୀ ଥିଲା, ତା ପାଖରେ ଗୋଟେ ଚାଲାକ କୋକି ଶିଆଳି ତା ସ୍ତ୍ରୀ ସହିତ ରହୁଥିଲା। ସେ ବହୁତ ଚାଲାକ ଥିଲା। ସବୁବେଳେ ନିଜ ସ୍ତ୍ରୀକୁ ଖୁସି ରଖିବା ପାଇଁ ଭଲ ଭଲ ଖାଦ୍ୟର ଶିକାର କରୁଥିଲା। କୋକି ଶିଆଳି ଆଉ ତା ସ୍ତ୍ରୀର ନଜର ସବୁବେଳେ ସେଇ ନାଲି କୁକୁଡ଼ା ଉପରେ ରହୁଥିଲା। କୋକି ଶିଆଳି ଯେବେ ବି ସେ ନାଲି କୁକୁଡ଼ାକୁ ଦେଖୁଥିଲା, ତା ମୁଣ୍ଡରେ ଗୋଟିଏ କଥା ଖେଳୁଥିଲା, ଏଇ ନାଲି କୁକୁଡ଼ା ବହୁତ ସ୍ୱାଦିଷ୍ଟ ଲାଗିବ, ମୁଁ ମୋ ସ୍ତ୍ରୀକୁ ଏଇଟା ଉପହାରରେ ଦେବି, ତାପରେ କୁକୁଡ଼ାକୁ ଆମେ ରାନ୍ଧିବା ବଡ଼ ହାଣ୍ଡିରେ। ଏମିତି ଗୋଟେ ଦିନ କୋକି ଶିଆଳି ନିଜ ବଜାରକୁ ଯିବାର ଥଳି ଉଠେଇଲା ଆଉ ସ୍ତ୍ରୀକୁ କହିଲା, ମୁଁ ସେ ନାଲି କୁକୁଡ଼ାକୁ ଧରିବାକୁ ଯାଉଛି, ଆଜି ରାତିରେ ସେଇ କୁକୁଡ଼ାକୁ ଖାଇବା, ତାକୁ ରାନ୍ଧିବାର ବ୍ୟବସ୍ଥା କର, ଆଉ ଗୋଟେ ବଡ଼ ହାଣ୍ଡିରେ ପାଣି ଗରମ କର, ତା ଭିତରେ ମୁଁ ପଳେଇ ଆସିବି। ସ୍ତ୍ରୀକୁ ଏହା କହିକି କୋକି ଶିଆଳି ସେ ଲାଲ କୁକୁଡ଼ାର ଘର ପାଖକୁ ଗଲା। କୋକି ଶିଆଳିର ସ୍ତ୍ରୀ ବହୁତ ଖୁସି ଥିଲା ଆଉ ସେ କୁକୁଡ଼ାକୁ ରାନ୍ଧିବା ପାଇଁ ବଡ଼ କରେଇ ବାହାର କଲା। ସେଥିରେ ପାଣି ଆଉ ମସଲା ପକେଇକି ପାଣିକୁ ଫୁଟେଇବାକୁ ରଖିଦେଲା। ସେଇ ସମୟରେ ସେ ନାଲି କୁକୁଡ଼ା ବାହାରକୁ ବାହାରିଲା ଆଉ ରାତି ପାଇଁ ଖାଦ୍ୟ ଯୋଗାଡ଼ରେ ଲାଗି ପଡ଼ିଲା। ସେ ଚାଲାକ କୋକି ଶିଆଳିକୁ ଗଛ ପଛରେ ଲୁଚିଥିବାର ଦେଖିପାରିଲାନି। ନାଲି କୁକୁଡ଼ା ଖାଦ୍ୟ ଖୋଜି ଖୋଜି ଦୂରକୁ ଚାଲିଗଲା। କୋକି ଶିଆଳି ଭାବିଲା କି ଏଇଟା ଠିକ ମୌକା, ଆଉ ସେ ତୁରନ୍ତ କୁକୁଡ଼ାର ଘର ଭିତରେ ପଶିଗଲା। କୋକି ଶିଆଳି ପୁରା ପ୍ରସ୍ତୁତ ହେଇଥିଲା କି ସେ ନାଲି କୁକୁଡ଼ା ଫେରିବା ପରେ ତାକୁ କେମିତି ଧରିବ। କିଛି ସମୟ ପରେ ସେ ନାଲି କୁକୁଡ଼ା ଖାଇବାର ଥଳିକୁ ନେଇକି ଘରକୁ ଫେରିଲା। ସେ ଘର ଭିତରେ ପଶି ଘରର କବାଟ ବନ୍ଦ କଲା। ଯେମିତି କୋକି ଶିଆଳି ଦେଖିଲା କି କୁକୁଡ଼ାର ବାହାରିବାର ସବୁ ରାସ୍ତା ବନ୍ଦ ହେଇଯାଇଛି, ତ ସେ କୁକୁଡ଼ାକୁ ଧରିବା ପାଇଁ ତା ଉପରେ ଝାମ୍ପି ପଡ଼ିଲା। କୁକୁଡ଼ା କୋକି ଶିଆଳି ସହିତ ବହୁତ ସାହସର ସହିତ ଲଢ଼ିଲା। କୁକୁଡ଼ା ଝଟ୍ କରି ନିଜ ଥଳି ତଳେ ରଖିଲା ଆଉ ସେ ଉଡ଼ିକି ଗୋଟେ କାଠ ଉପରେ ଯାଇକି ବସି ପଡ଼ିଲା। କୁକୁଡ଼ା ବସିକିରି ନିଶ୍ୱାସ ନେଲା ଆଉ କୋକି ଶିଆଳିକୁ କହିଲା, ଏ ଚାଲାକ କୋକି ଶିଆଳି, ତୁ ମୋ ଘର ଭିତରେ କ'ଣ କରୁଛୁ, ତୁ ଯେତେ ବି ଚେଷ୍ଟା କର ମୋତେ ଧରି ପାରିବୁ ନାହିଁ। ତମେ କେତେ ଡେରି ପର୍ଯ୍ୟନ୍ତ ମୋଠୁ ବଞ୍ଚିକି ରହିବାର ଚେଷ୍ଟା କରିପାରିବ। କୋକି ଶିଆଳି ଦେଖିଲା କି ଏବେ ବୋଧେ କୁକୁଡ଼ାକୁ ଧରିବା ସମ୍ଭବ ନୁହେଁ। ଏ କୁକୁଡ଼ା ବହୁତ ଚାଲାକ, ବହୁତ ଫୁର୍ତ୍ତି ବି ଅଛି, କିନ୍ତୁ କୋକି ଶିଆଳି ବି ବହୁତ ଚାଲାକ ଥିଲା। କୋକି ଶିଆଳି କିଛି ସମୟ ପାଇଁ ଭାବିଲା ଆଉ ସେ ଝଟ୍ କରି ନିଜ ମୁଣ୍ଡରେ ଗୋଟେ ଯୋଜନା ବନେଇଲା ଆଉ ସେ କହିଲା, ମୁଁ ଆଉ ମୋ ସ୍ତ୍ରୀ ତମକୁ ଧରିକି ରାତିରେ ଖାଇବାକୁ ଚାହୁଁଥିଲୁ, ମୁଁ ମୋ ସ୍ତ୍ରୀକୁ ନିରାଶ କରିପାରିବିନି। କୁକୁଡ଼ା ଯୋଉଠି ଠିଆ ହେଇଥିଲା ତାରି ତଳେ ଯାଇକି ସେ କୋକି ଶିଆଳି ଠିଆ ହେଇଗଲା ଆଉ ସେ ଗୋଲ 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 ସେଠି ଘୁରିବାରେ ଲାଗିଲା। ସେ ତା ଲାଞ୍ଜକୁ ଧରିବାକୁ ଚେଷ୍ଟା କରୁଥିଲା। କୁକୁଡ଼ା ସବୁ କିଛି ଉପରୁ ଦେଖୁଥିଲା ଆଉ ସେ ଚିନ୍ତା କରିବାକୁ ଲାଗିଲା, ଏମିତି ତ କୋକି ଶିଆଳି ଥକି ଯିବୁ। କୋକି ଶିଆଳି ଆହୁରି କ୍ଷିପ୍ରରେ ନିଜ ଲାଞ୍ଜକୁ ଧରିବା ପାଇଁ ଗୋଲ ଗୋଲ ଘୁରିବାକୁ ଲାଗିଲା। କୁକୁଡ଼ା ଧ୍ୟାନ ଦେଇକି ସେ କୋକି ଶିଆଳିର ଗତିବିଧି ଦେଖୁଥିଲା, କିନ୍ତୁ ସେ ବୁଝିପାରୁନଥିଲା କୋକି ଶିଆଳି କ'ଣ କରୁଛି। କୋକି ଶିଆଳିକୁ ଗୋଲ ଗୋଲ ଘୁରୁଥିବା ଦେଖିକି କୁକୁଡ଼ାର ମୁଣ୍ଡ ବୁଲେଇବାରେ ଲାଗିଲା ଆଉ ସେ ନିଜକୁ ସମ୍ଭାଳି ପାରିଲାନି। ତା ସନ୍ତୁଳନ ବିଗିଡ଼ିଗଲା ଆଉ ସେ ତଳେ କୋକି ଶିଆଳିର ଥଳିରେ ଗଳି ପଡ଼ିଲା। କୋକି ଶିଆଳି ଥଳିକୁ ନିଜ କାନ୍ଧରେ ଉଠେଇଲା ଆଉ ସେ ପୋଖରୀ ଆଡ଼କୁ ଚାଲିଲା। କୋକି ଶିଆଳି ବହୁତ ଖୁସି ହେଇଗଲା। ସେ ଭାବିଲା କୁକୁଡ଼ା କେତେ ସ୍ୱାଦିଷ୍ଟ ହେଇଥିବ। କୋକି ଶିଆଳି ଧୀରେ ଧୀରେ ପୋଖରୀ ଆଡ଼କୁ ବଢି ଚାଲିଥିଲା, କାରଣ କୁକୁଡ଼ାକୁ ଧରିବା ପାଇଁ ତାକୁ ବହୁତ ପରିଶ୍ରମ ପଡ଼ିଥିଲା। ସେ ବହୁତ ଥକି ଯାଇଥିଲା, ତା ଅବସ୍ଥା ଖରାପ ହେଇଯାଇଥିଲା, ସେ ଗୋଟିଏ ବି ପାଦ ଚାଲିପାରୁ ନଥିଲା ଆଉ ସେ ଭାବିଲା, ଲାଗୁଛି ରାତି ହେବାକୁ ବହୁତ ସମୟ ଅଛି, ମୁଁ ଟିକେ ଆରାମ କରିନି। କୋକି ଶିଆଳି ଥଳିକୁ ଗୋଟେ ବଡ଼ ପଥର ପାଖରେ ରଖିଦେଲା ଆଉ ସେ ପଥର ଉପରକୁ ଯାଇ ଶୋଇପଡ଼ିଲା। ବହୁତ ଜଲ୍ଦି ତାକୁ ନିଦ ଆସିଗଲା। ନାଲି ମୁର୍ଗୀ ନିଜର ବୁଦ୍ଧି ଖଟେଇଲା ଆଉ ଥଳିରୁ ବାହାରି ଆସିଲା। ବାହାରକୁ ଆସି ସେ କୋକି ଶିଆଳିକୁ ଶୋଇଥିବା ଦେଖିଲା ଆଉ ସେ ଆଶ୍ଚର୍ଯ୍ୟ ହେଇଗଲା। ନାଲି କୁକୁଡ଼ା ବହୁତ ସାହସୀ ଥିଲା। ସେ ସାହସ କରି ବଡ଼ ବଡ଼ ପଥର ସେଇ ଥଳିରେ ବାନ୍ଧିଦେଲା ଆଉ ପୁଣି ଯେତେ ଜଲ୍ଦି ହେଇପାରିବ ସେ ନିଜ ଘରକୁ ପଳେଇଲା।
কোকি শিয়ালির নিদ ভাঙ্গিলা। সে উঠিলা কিন্তু তাকে কিছু বি জনা পড়িলানি। সে থলি কু নিজ কাঁধরে উঠেইলা আউ পোখরি আড়ুকু চালিলা। কোকি শিয়ালির স্ত্রী তাকে দেখিলা আউ কহিলা, তো তুমি নালি কুকুড়া নেই আসিল? হ্যাঁ হ্যাঁ, কোন পানি গরম হয়ে গলা। কোকি শিয়ালির স্ত্রী নিজ মুহরে সেই থলি কু খোলিলা, আউ সে থলি কু করেইরে উল্টেই দেলা। সবু পথর সে গরম পানিরে পড়িবারে লাগিলে। ফুটুথিবা পানি কোকি শিয়ালি আউ স্ত্রী উপরে বি পড়িলা, আউ দুই জন মরিগলে। লাল কুকুড়া পুনি কেবে বি সে চালা কোকি শিয়ালি কু দেখিলানি। আউ সে খুশি খুশি শান্তিরে নিজ জীবন বিতাইবাকু লাগিলা।